ସିଏ ନିଜେ ଇଣ୍ଟରେଷ୍ଟ ଦେଖିବାକୁ ଏ ପିକ୍ଚରରେ। ନାଇଁ, କ'ଣ କରିବା, ନୂଆ ବାହା ହେଇଛନ୍ତି ତ। କ'ଣ କରିବା, ନୂଆ ବାହା ହେଇଛନ୍ତି ତ। ବାଇଗଣ। ଆଚ୍ଛା ଭାଇ, ଘମାଘୋଟ ଚଳଚ୍ଚିତ୍ର ପଡ଼ିଛି ଆପଣଙ୍କ ସିନେମା ହଲରେ ଆଉ ଲୋକ ବି ହଉଛନ୍ତି ତ। କ'ଣ କହିବେ ଘମା ଫାଷ୍ଟ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଉ ଆପଣ ଯାହା ପଚାରିଲେ, ମୁଁ କହୁଛି, ଘମାଘୋଟ ବହୁତ ଭଲ ପିକ୍ଚର ହେଇଛି। ଆଉ ଏ ଯେଉଁ ପିଲାମାନେ କଳାକାର ରହିଛନ୍ତି, ଛଅ ଜଣ କି ସାତ ଜଣ, ବହୁତ ବଢ଼ିଆ ରୋଲ୍ କରିଛନ୍ତି। ଏଇଟା ହେଉଛି କଲେଜ ଷ୍ଟୁଡେଣ୍ଟ ପିକ୍ଚର, ବୁଝିପାରୁଛନ୍ତି? ଏଇଟା ହେଉଛି କଲେଜ ପିକ୍ଚର, ଯାହାକି +2 ହଉ, ପିଜି ହଉ କି ଆପଣଙ୍କର ବିଏ ହଉ, ଏସବୁ କ୍ୟାମ୍ପସ୍ ଭିତରେ ଝଗଡ଼ା। ଏଇ ଯେ ଝଗଡ଼ା ହେଇଛି, ସେଇମାନଙ୍କୁ ଆଜ୍ଞା ଏ ପିକ୍ଚର ବହୁତ ଭଲ ଲାଗିବ। କାହିଁକିନା କିଏ ଧର ପଇସା ନେଇ ଆସୁଛନ୍ତି ବାକି କେଉଁଠୁ, ବାପା ମା ଜାଣୁନାହାନ୍ତି, ନେଇ ଆସୁଛନ୍ତି କିଏ, ନହେଲେ କିଏ ଡ୍ରଗ୍ସ ଖାଇଦେଉଛି, କିଏ ସିଗାରେଟ୍ ଖାଇଦେଉଛି। ତାଙ୍କ ଭିତରେ ଏ ମଜାଟା ଏଇ ଯେଉଁ ପିକ୍ଚର ଘମାଘୋଟରେ ଅଛି, କେଉଁଠି ମିଳେ ନାହିଁ। ତେଣୁକରି ନାହିଁ, ଏ ପିକ୍ଚର ବହୁତ ଜୋର ଯିବ। ଆଉ ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି, କଲେଜ ପିଲାମାନଙ୍କୁ, ଆପଣମାନେ ଝିଅକୁ ହଉ, ପୁଅକୁ ହଉ, ଆପଣମାନେ ଆସିକି ଥରେ ଦେଖିଦିଅନ୍ତୁ ପିକ୍ଚର। ଆପଣଙ୍କୁ ଏ ପିକ୍ଚର ଭଲ ଲାଗିବ ନାଇଁ। ଏ ପିକ୍ଚର ଯୁଆଡ଼େ ଯାଉ ପଛେ ଭଲ ସେଲ୍ ଯିବ। ମୁଁ ଆପଣଙ୍କୁ କହିଦିଏ, ଦେଖ, ମହାରାଜା ଫୁଲ୍ ଅଛି କାଲିଠୁ, ଆମର ବି ଭଲ ସେଲ୍ ହେଉଛି। ଯେତିକି ହଉ ଭଲ ହେଉଛି, ମାନେ ସବୁ ଓଡ଼ିଆଠୁ ଦେଖିବା ଭିତରେ। ସବୁ ଆକ୍ଟର ଅଛନ୍ତି, ଭଲ ଭଲ ଆକ୍ଟର, ଶୈଳେନ୍ଦ୍ର ହୁଅନ୍ତୁ, ଅଭିଷେକ ହୁଅନ୍ତୁ, ଆକାଶ ପ୍ରତାପ ହୁଅନ୍ତୁ, ଆକାଶ ରାଉତ ହୁଅନ୍ତୁ କିମ୍ବା ସନୋଜ ହୁଅନ୍ତୁ, ଯିଏ କର୍ମ କରିଥିଲେ, ତ କାହାର ଆକ୍ଟିଂ ବେଶୀ ଭଲ? ନାଇଁ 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 ଦେଖନ୍ତୁ, ଏଇ ଯେଉଁ ଅଛନ୍ତି କଳାକାର ଏଇ ଫିଲ୍ମରେ, କାହାକୁ ଉଠେଇବା ପକେଇବା ମୋର ନାହିଁ। ସବୁ ବଢ଼ିଆ ରୋଲ୍ କରିଛନ୍ତି ସମସ୍ତେ, ଏ ବାଇ ଜେଡ୍ ଜେଡ୍ ଯାଏଁ ଯିଏ ମାନେ ସବୁ ଅଛନ୍ତି, ବହୁତ ବେଟର୍ ରୋଲ୍ ଆଉ ବେଷ୍ଟ ରୋଲ୍। ନାଇଁ, ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, କଲେଜ ପିଲାମାନଙ୍କୁ, ଏଇଟା ହେଉଛି ଆପଣଙ୍କ ପିଠି, ଆପଣଙ୍କର ପିରିୟଡ଼। ତେଣୁକରି ଆପଣମାନେ ଆସିକି ଥରେ ଦେଖନ୍ତୁ ଏ ପିକ୍ଚରରେ, କେତେ ମଜା ଲାଗିବ ଆପଣଙ୍କୁ, କେତେ ମଜା ଲାଗିବ। ଆଚ୍ଛା, ଯିଏ ନିର୍ଦ୍ଦେଶକ, ନିର୍ଦ୍ଦେଶ ଯିଏ କରିଛନ୍ତି ରାଜାଡି, ତାଙ୍କର ନିର୍ଦ୍ଦେଶନା କେମିତି ଲାଗିଲା? ନା, ବହୁତ ବଢ଼ିଆ। ରାଜାବାବୁର ତ ଆଗରୁ ବି ପିକ୍ଚର ହେଇଛି, ମୁଁ ବି ତାଙ୍କୁ ଚିହ୍ନିଛି। ନାଇଁ, ଏଇ ନିର୍ଦ୍ଦେଶ ବହୁତ ବଢ଼ିଆ ହେଇଛି। କହୁଛି ବା ଆପଣଙ୍କୁ, ମୁଁ ଆପଣଙ୍କୁ କହିଲି, ଘମାଘୋଟ ଯେଉଁ ପିକ୍ଚର ହେଇଛି ଆଜ୍ଞା, ଏସବୁ କଲେଜ ଷ୍ଟୁଡେଣ୍ଟ ପିକ୍ଚର, ମାନେ ଟୋକା ଟାକଳିଆ, ଯାହାକି ଯେଉଁମାନେ ପାଠଶାଠ ପଢ଼ିଥିବେ, ଫେଲ୍ ହେଇଥାନ୍ତୁ, ଚାହେ ଅଭି ପଢ଼ୁଥାନ୍ତୁ, ଏଇମାନଙ୍କୁ ଏ ପିକ୍ଚର ସୁଟ୍ କରିବ। ଆଉ ଏ ପିକ୍ଚର ଏତେ ଜୋର ଭଲ ଅଛି, ଚାହେ ତେଲୁଗୁ କରିଛନ୍ତି, ହିନ୍ଦୀ କରିଛନ୍ତି, ଓଡ଼ିଆ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ତେଲୁଗୁ ତାମିଲରେ ପିକ୍ଚର ସୁପର ହିଟ୍ ହେବ, ହିନ୍ଦୀରେ ବି ସୁପର ହିଟ୍ ହେବ। କାହିଁକିନା ସେ ପିକ୍ଚର ଚାହୁଁଛନ୍ତି, ଏଇ ପିକ୍ଚର ଏମିତିଆ ଆସୁ ଓଡ଼ିଆ ଚଳଚ୍ଚିତ୍ର, ଆମେମାନେ ଦେଖିବୁ। ମୁଁ ଆପଣଙ୍କୁ କହିଲି ଆଜ୍ଞା, ପଡ଼ୋଶରୁ କହୁଛି ବା ଆଜ୍ଞା, ମୁଁ ମୋର ଅନୁରୋଧ ହେଉଛି, ଆପଣ ଏଇଟା ଡବିଂ କରି ଛାଡ଼ି ଦିଅନ୍ତୁ। ଏଇଭଳିଆ ପିଲା ଯଦି ଟ୍ୟାଲେଣ୍ଟ ବାହାରିବେ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲି, ଏଇଭଳିଆ ପିଲା ଯଦି ଟ୍ୟାଲେଣ୍ଟ ବାହାରିବେ, ମୁଁ ଅନୁରୋଧ କରୁଛି ଅନୁଭବ ସାର୍କୁ, ସିଦ୍ଧାନ୍ତ ସାର୍କୁ ଆଉ ଆପଣଙ୍କର ବାବୁ ସାର୍କୁ। ମୁଁ ଦେଖ ସାର୍ କହୁଛି କି ସାନ ହୁଅନ୍ତୁ, ବଡ଼ ହୁଅନ୍ତୁ, ମୁଁ କହିଦେଉଛି। ମୋତେ ତ 60 ବର୍ଷ ହେଲାଣି, ତଥାପି ମୁଁ ସାର୍ କହୁଛି। ମୋର ଏଥିରେ କିଛି ଲାଭ ନାହିଁ ନା ବେନିଫିଟ୍ ନାହିଁ। ଅନୁରୋଧ କରି କହୁଛି, ଏଇ ଯେଉଁ ପିଲା ଛଅଟା ବାହାରିଛନ୍ତି, ଛଅ ଜଣିଆ, ପାଞ୍ଚ ଜଣିଆ ଗୋଟେ ପିକ୍ଚର କରନ୍ତୁ। ଆପଣ ମାନେ ବଡ଼ ଷ୍ଟାର୍ ଅଛନ୍ତି, ଚାହେ ଅନୁଭବ ସାର୍ ହଉ, ଚାହେ ବାବୁ ସାର୍ ହଉ, ଏମିତି ପିକ୍ଚର କରିଥିବେ ଯେମିତି ବାପା କରିଥିଲା, ପକ୍କା କମଳ ଛତା। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ବାବୁ ସାର୍ଙ୍କୁ ବୁଝାଉଛି କି ପ୍ରଶାନନ୍ଦ ବାବୁ କରିଥିଲେ ବି ବଡ଼, ପ୍ରଶାନନ୍ଦ ବାବୁ ତ ଯୋଉ ବଡ଼ ପିକ୍ଚର। କହୁଛନ୍ତି ମଲ୍ଟି ଷ୍ଟାରର ସିନେମା ଏବେ କରିବା ଚାରିଆ ଦରକାର। ଯେମିତି କାହିଁକିନା ଆମର ଆପଣ ନାଗପାଶ ଆଗରୁ ଯେମିତି ଆପଣଙ୍କର 2-4 କୋଟି ଖର୍ଚ୍ଚ ହେବ, ମୁଁ କହୁଛି 8 କୋଟି, 12 କୋଟି ଟଙ୍କା ଲାଗିବା କଥା ଲାଗିବ। ମୁଁ କହୁଛି ଆପଣ, ମୁଁ କହିଥିଲି ନା କର୍ମରେ କି 8 କୋଟି କ୍ରସ୍ କରିଯିବ। 5 ଦିନ ହେଇନଥିଲା, ମୁଁ ଏଇଟା ବାଇଟ୍ ଦେଇଥିଲି, 8 କୋଟି କ୍ରସ୍ କରିଛି। ଆପଣ ଭଲକି ଦେଖନ୍ତୁ କି ମୋ ଅନୁମାନଟା ଠିକ୍ କହୁଛି, କିଛି ଭୁଲ ନାହିଁ। ଆମେ ଯଦି ଏଇଭଳିଆ ଓଡ଼ିଆ ଚଳଚ୍ଚିତ୍ର କରିବା, ଏଇଟା ହେଲା କଲେଜ ଷ୍ଟୁଡେଣ୍ଟ, ଏମିତିଆ ଯଦି ଫ୍ୟାମିଲି ପିକ୍ଚର ହେବ, ଚାରି ପାଞ୍ଚ ଜଣ ଭାଇ ଭିତରେ, ଯେମିତି ଏ ଆମ ସଂସାର, ଆପଣଙ୍କର ଦେଖିବେ ଯେତିକି ଅଛି ପୁରୁଣା ପିକ୍ଚର ଆପଣ ଦେଖନ୍ତୁ, ଚାରି ଜଣ ପାଞ୍ଚ ଜଣ ହିରୋ ଥିବେ, ମଜା ଲାଗେ ପିକ୍ଚରକୁ। ଇଏ ସବୁ ଆକ୍ସନ୍ ପିକ୍ଚର କରନ୍ତୁ ଏ ପିଲାମାନେ, କି କଲେଜରେ କିଏ ଦୁଷ୍ଟ ହେଇଥିବେ, କିଏ ପାଠ ପଢ଼ିକି ଆୱାରା କରୁଥିବ, ତା ଭାଇ ଥିବ, ଧର ଅନୁଭବ ସାର୍ ଥାଆନ୍ତୁ କି ବାବୁ ସାର୍ ଥାଆନ୍ତୁ କି ସିଦ୍ଧାନ୍ତ ବାବୁ ଥାଆନ୍ତୁ, ଏମାନେ ବୁଝିବାର କାରଣ ବହୁତ ଅଛି, ଷ୍ଟୋରି ବହୁତ ଅଛି। ନାଇଁ, ମୁଁ ଆପଣଙ୍କୁ କହିଦେଲି, ଏ ପିକ୍ଚର ଘମାଘୋଟ ବହୁତ ଭଲ ଲାଗେ ଆଜ୍ଞା। ଅନୁଭବ ତ ସାର୍ କହିଦିଅନ୍ତି ମୁଁ କି ଆସ ଆପଣ ଦେଖ, ସିଏ ନିଜେ ଇଣ୍ଟରେଷ୍ଟ ଦେଖିବାକୁ ଏ ପିକ୍ଚରରେ। ନାଇଁ, କ'ଣ କରିବା, ନୂଆ ବାହା ହେଇଛନ୍ତି ତ। ତେଣୁକରି ଆଉ ସମସ୍ତେ, ମୁଁ ହଉ, ତମେ ହଉ, ଯିଏ ହଉ, ନୂଆ ବାହାଘରରେ ସଞ୍ଜ ବୁଡ଼ିଗଲେ କେହି ବାହାରନ୍ତି ନାହିଁ ଘରୁ ଭାଇ। ଏତିକି ରହିଲି, ନେକ୍ସଟ ଦେଖା ହେବ। ଘମାଘୋଟ କଲେଜ ପିଲାମାନଙ୍କୁ ମୁଁ କହିଦେଲି ଭାଇ, ଯେତେ ଷ୍ଟୁଡେଣ୍ଟ ଅଛ, ପିଜି ହଉ କି ଆପଣ +2 ହଉ କି ଆପଣ ବିଏ ପଢ଼ନ୍ତୁ, ଯାହା ପଢ଼ନ୍ତୁ, ଥରେ ଆସି ଦେଖନ୍ତୁ ପିକ୍ଚର, ଆପଣଙ୍କୁ ଭାରି ଭଲ ଲାଗିବ। ଏତେ ରହିଲି, ନମସ୍କାର ଭାଇ।